Hello everyone, good morning, welcome, welcome back to my another new mini vlog। ତ ଦେଖିପାରୁଥିବେ, ଇଏ ହେଉଛି ଆମ ମିଆଉ, ତ ଇଏ ହେଉଛି ଆମ ଡୁଗା। ତ ଭାଇ, ସେ ଆଜି ବହୁତ ମନ ଦୁଃଖରେ ଅଛି। ଖାଲି ସେ ଖାଲି କେମିତି ହେଉଛି ଦେଖିପାରୁଥିବେ, କାହିଁକିନା ବାବା ମୁଁ ବାହାରିଛୁ ପଳେଇବୁ ଘରୁ। ତ ସିଏ ଦେଖିପାରୁଥିବେ, ସେଇଥିପାଇଁ ସେ ବାବାଙ୍କ ସାଙ୍ଗରେ କ'ଣ ଭାଇ କଥା ହେଉଛି, ତାର କି ମାସୁମ ସା ଚେହେରା ଦେଖୁଥିବେ। ତାପରେ ଫାଇନାଲି ରୋଡ଼ରୁ ଦେଖି ଆପଣ ଗେସ୍ କରିପାରୁଛନ୍ତି କି ଆମେ କୁଆଡ଼େ ଯାଉଛୁ? ତ ଆମେ ପାରାଦ୍ୱୀପ ହିଁ ଯାଉଥିଲୁ। ଭାଇ, ଦେଖିପାରୁଥିବେ ରୋଡ଼ ସାଇଡ଼୍ କି କାମ ଚାଲିଛି, ପୁରା ଖତରନାକ କାମ ଚାଲିଛି। ଭାଇ, କେଉଁ ଏକ ରାସ୍ତାଟା କମ୍ପ୍ଲିଟ୍ ହେବ କେଜାଣି, ଯେଉଁ ଅବସ୍ଥା କୁହନି କୁହନି। ତ ଏଠି ଆମର ରୋଡ଼ କେତେ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍। ଯେହେତୁ ନୂଆ କାମ ଚାଲିଛି, ତ କେତେ ଏଇ ଏପଟ ସାଇଡ଼୍ ରୋଡ଼ ଗୁଡ଼ା କମ୍ପ୍ଲିଟ୍ ହେଇଗଲାଣି, ତ ଆଉ ଅଧା ଅଧା ରୋଡ଼ ଅଛି କମ୍ପ୍ଲିଟ୍ ହେବା ପାଇଁ, ତ ସିଏ ଅଟୋମେଟିକ୍ ହେଇଯିବ। ଦେଖିପାରୁଥିବେ, ଇଏ ହେଉଛି ଆମର ସନ୍ଧ୍ୟା 5ଟାର ଭ୍ୟୁ। ତ ଭାଇ, ଦେଖିପାରୁଥିବେ କେତେ ଉଚ୍ଚା ଉଚ୍ଚା ଡଷ୍ଟ ଗଦା ହେଇଛି। ଭାଇ, ଯେତେବେଳେ ଗୋଟେ ଗାଡ଼ି ଯାଉଛି, ଡଷ୍ଟ ଯେଉଁ ଉଡ଼ୁଛି, ପୁରା ମୁହଁ ପୁରା ପୋତି ହେଇଯାଉଛି। ଭାଇ, ପାରାଦ୍ୱୀପ ଲାଇନ୍ ଯିଏ ଯାଉଥିବେ ବାଇକ୍ରେ, ସିଏ ହିଁ ଫିଲ୍ କରିପାରୁଥିବେ ଭାଇ କେତେ କଷ୍ଟ। ତ ଫାଇନାଲି 3 ଘଣ୍ଟା, ପୁରା 3 ଘଣ୍ଟା କନଷ୍ଟାଣ୍ଟ ଡ୍ରାଇଭିଂ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ରେ, ମାନେ ମୋ ଦିଦି ଘରେ। ତ ଦେଖିପାରୁଥିବେ, ହେଉଛନ୍ତି ମୋ ଭାଇ, ଭିଣେଇ ଭାଇ। ତ ଇଏ ହେଉଛି ମୋ ଦିଦି, ହେଇକି କୁଚୁପୁଚି ହେଉଛି, ପୁରା କୁଚୁପୁଚୁ। ତାପରେ ଇଏ ମୋ ସାନ ଦିଦି। ପରିବା ପତ୍ରରୁ ଭାବୁଥିବେ, ମାନେ ଗେସ୍ କରିପାରୁଥିବେ କ'ଣ ହେଉଥିବ। ତ ଏଇଠି ସନ୍ଧ୍ୟାବେଳେ ମୁଁ ଯେହେତୁ ପହଞ୍ଚିଥିଲି, ମୋ ପାଇଁ ଖାଇବା ସବୁ ବାଢ଼ି ଦେଇଥିଲେ। ତାପରେ ଦିଦି ସ୍ପେଶାଲି ବନେଇଥିଲା ସୁପ୍। ତ ଟେଷ୍ଟ କରିକି କହିବେ କେମିତି ହେଇଛି। ଭାଇ, ପୁରା କଷ ଲାଗୁଥିଲା। ଭାଇ, ସେ କେମିତି ବନେଇଥିଲା କେଜାଣି? ସବୁଦିନ ମୋ ପାଖରେ ରହନ୍ତା କି, ମୋତେ ଏମିତିଆ ଭଲ ଭଲ ଖାଇବା କରିଦିଅନ୍ତା, ମୁଁ ମୋଟା ହେଇଯାନ୍ତି। ତ ଭାଇକି ଟେଷ୍ଟ କରେ, ଭାଇ କେମିତି ମୁହଁ କରିଛନ୍ତି, କାହିଁକିନା ତାଙ୍କୁ ଭଲ ଲାଗୁନଥିଲା ମେ ବି। ତାପରେ ମୋ କାଲୁଆ ଭାଇ ପଳେଇ ଆସିଲା। ଭଗବାନ ଯେତେ ଦୁନିଆରେ କଳା ଅଛି, ସବୁ ତାକୁ ଦେଇ ଦେଇଛନ୍ତି ବୋଧେ। ତ ମୁଁ ଯେହେତୁ ଆଇଛି, ସେ ମୋ ଫଟୋ ଉଠାଉଛି। ଭାଇ, ମୋର କ୍ୟାମେରା ଅନ୍, ତା କ୍ୟାମେରା ଅନ୍। ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସେ ମୋ ଫଟୋ ଉଠାଇବାରେ ବ୍ୟସ୍ତ। ଭାଇ, ସେତିକି ଫଟୋ ଉଠା। ତାପରେ ଦେଖିପାରୁଥିବେ, ମୁଁ ଟିକେ ମୋତେ କହିଲା, ତୁ ଏମିତି ପିଚାଶୁଣି ଭଳିଆ ଦେଖାଯାଉଛି। ଭାଇ, ଏତେ ଡଷ୍ଟରେ 3 ଘଣ୍ଟା ଯେହେତୁ ମୁଁ ଡ୍ରାଇଭିଂ କରିକି, ସରି, ମୁଁ ତ କରୁନଥିଲି, ବାପା ଡ୍ରାଇଭିଂ କରୁଥିଲେ, ମୁଁ ବସିକି ଅଫକୋର୍ସ ଆସିଛି। ତଥାପି ମୋର ଅବସ୍ଥା ତ କିଛି ଏମିତି ରହିବ ନା। ତ ଦେଖିପାରୁଥିବେ, ମୁଁ ସେଥିରେ ବି କେତେ ଷ୍ଟାଇଲ୍ ମାରିଦେଉଛି। ତାପରେ ଆମେ ବସି ପଡ଼ୁଥିଲୁ ଟିକେ ଲୁଡ଼ୁ ଖେଳିବା ପାଇଁ। ତ ଦେଖିପାରୁଥିବେ, ଏଠି ଲୁଡ଼ୁ ଖେଳିବା ଭିତରେ ଯେହେତୁ ମୁଁ ଲୁଡ଼ୁରେ ହାରି ଯାଇଥିଲି, ତ ଭାଇ ମୋ ପାଇଁ ତ ଏଇଠି ଭାଇ ମୋ ପାଇଁ ନେଇ ଆସିଥିଲେ ଚକୋଲେଟ୍, ଯେହେତୁ ମୁଁ ହାରି ଯାଇଥିଲି। ତ ଭାଇ, ହାରିଗଲେ ବି ଚକୋଲେଟ୍ ମିଳୁଛି। ଦେଖ, ଲୁଡ଼ୁରେ ମୁଁ ହାରିଗଲି, କିନ୍ତୁ ମୋତେ ବି ଚକୋଲେଟ୍ ଦେଲେ। That's great, I am great। ତ ମୋ ଚକୋଲେଟ୍ ମିଳିଯାଇଥିଲା। ତାପରେ ଡିନର୍ ପାଇଁ ଏଇଠି ଭାଉଜ କରିଦେଇଥିଲେ ଭାତ, ଡାଲି, ଭଜା, ପାମ୍ପଡ଼, ସାଲାଡ଼। ତ ଭାଇ, ପଚାରିବେ ରାତିରେ ସାଲାଡ଼ କିଏ ଖାଏ? ତ ମୋ ଭାଇର ଇଚ୍ଛା ହେଇଥିଲା ସାଲାଡ଼ ଖାଇବା ପାଇଁ, ତ ଭାଉଜ ବନେଇ ଦେଇଥିଲେ ସାଲାଡ଼। ତ ମୁଁ ଖାଇଦେଇ ଏଇଠି ଖାଇଦେଇ ବସି ପଡ଼ିଥିଲି। ମୋତେ କ'ଣ ପାମ୍ପଡ଼ ଭିତରେ ସାଲାଡ଼ ପଶି ଖାଇବା କ'ଣ ଗୋଟେ ଇଚ୍ଛା ହେଲା, ମୁଁ ଏମିତି ଖାଇଦେଲି। ତ ଖାଇପାରୁଥିବେ, ଖାଇସାରିଲା ପରର ଅବସ୍ଥା ଦେଖିପାରୁଥିବେ। ଭାଇ, ମୁଁ କିଛି ଖାଇନି, ସବୁ ମୋ ଦିଦି ହିଁ ଖାଇଛି। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ସମସ୍ତେ ଖାଇସାରିଲେ, କିନ୍ତୁ ସେ ତାର ଖାଉଛି, ତା ଖାଇବାଟା ସରୁନି। ତାପରେ ଏଇଠି